ବ୍ରହ୍ମଗିରିରେ ବର୍ମା ବାବୁ ହଟହଟା ମାନେ ଆମ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଓ ବିଜେଡି ନେତା ସଞ୍ଜୟ ଦାସ ବର୍ମା ମହାଶୟ। କଥା କ'ଣ କି, ଆଗକୁ ପଞ୍ଚାୟତ ନିର୍ବାଚନ, ଗାଁ ଗାଁ ତ ବୁଲିବାକୁ ପଡ଼ିବ, କିନ୍ତୁ ସଞ୍ଜୟ ସାର୍ ଜନତାଙ୍କ ହାବୁଡ଼ରେ ପଡ଼ିଗଲେ। ପ୍ରଥମେ ଶୁଣନ୍ତୁ କ'ଣ ଥିଲା ପୁରା ଘଟଣା, ଫନି ସାହାଯ୍ୟ ସହ ଆଉ ଅନ୍ୟ ସମସ୍ୟା ସଞ୍ଜୟ ଦାସ ବର୍ମାଙ୍କୁ ଜଣାଉଛନ୍ତି ଜଣେ ଗରିବ ମହିଳା। ଅବଶ୍ୟ ଗାଁ ଲୋକେ ଘେରିବାରୁ ହିଁ ବୋଧ ହୁଏ ତାଙ୍କୁ ଏ ସୁଯୋଗ ମିଳିଲା। ପୁରୀ ସଦର ବ୍ଲକ କହ୍ନେଇ ବିଦ୍ୟାଧରପୁର ପଞ୍ଚାୟତର ଏ ଦୃଶ୍ୟ। ସଞ୍ଜୟଙ୍କୁ ଏମିତି ହଟହଟା ହେବାକୁ ପଡ଼ିଥିଲା। ଶେଷରେ କ'ଣ କରିବେ, ବାଧ୍ୟ ହୋଇ ବିଭାଗୀୟ ଅଧିକାରୀଙ୍କୁ ଫୋନ୍ କରି ମହିଳାଙ୍କ ଦୁଃଖ ଜଣାଇଥିଲେ। ନମସ୍କାର, ମୁଁ ଟିକେ ଅଛି ଏଇ ଗାଁରେ ବରହମପୁର କନେ ବିଦ୍ୟାଧରପୁର ଜିଟିର ବରହମପୁର ମୋ ନାଁଟା କହିଦେଇଛି। ଆଚ୍ଛା, ସେଠି ଆମର ମୁରବୀ ଯିଏ ଜମବାବୁ ଜଣଙ୍କର ଏଠି ମୋତେ ସେ ମା ଜଣେ ଧରିଛନ୍ତି, ତାଙ୍କର 7 କେଜି ପାଉଛନ୍ତି ଗହମ ଆଉ 3 କେଜି ଚାଉଳ, 9 କେଜି ଗହମ 6 କେଜି ଚାଉଳ ପାଉଛନ୍ତି ହେଲା, 9 କେଜିଟା ଚାଉଳ କରିଦେବ। ନାଇଁ ନାଇଁ ଶୁଣନ୍ତୁ, ତାଙ୍କର ରିକ୍ୱାରମେଣ୍ଟ ଯାହା ଅଛି ଆମେ ଦେବା। ପୂର୍ବରୁ ପିପିଲିରେ ତୁଷାରକାନ୍ତି ଓ ସୁବର୍ଣ୍ଣପୁରରେ ମନ୍ତ୍ରୀଙ୍କୁ ଘେରିଥିଲେ ଜନତା। ବିଧାୟକ ତଥା ମନ୍ତ୍ରୀ ତୁଷାରକାନ୍ତି ବେହେରା ଯାଇଥିଲେ ପୁରୀ ଅସ୍ତରଙ୍ଗର ତାଣ୍ଡହରା ଗାଁକୁ। ମନ୍ତ୍ରୀଙ୍କ ଗାଡ଼ି ଗଡ଼ିବା ଆଗରୁ ରାସ୍ତାରେ ପ୍ୟାଚ୍ ପକାଗଲା, ମନ୍ତ୍ରୀ ପଳେଇଲେ, କିନ୍ତୁ ଫେରିବା ବାଟରେ ହଟହଟା ହେବାକୁ ପଡ଼ିଲା। କେହି ଅସନ୍ତୁଷ୍ଟ ରାସ୍ତାକୁ ଖୋଳି ଦେଇଥିଲେ, ଖରାପ ରାସ୍ତାରେ ଅଟକି ଯାଇଥିଲେ ମନ୍ତ୍ରୀ, ଆଉ ପ୍ରଶ୍ନ ତାଲିକା ସହ ପ୍ରସ୍ତୁତ ଥିଲେ ସ୍ଥାନୀୟ ବାସିନ୍ଦା। ମନ୍ତ୍ରୀଙ୍କୁ ରାସ୍ତା ଆଉ ପ୍ରତିଶ୍ରୁତି କଥା ମନେ ପକାଇ ଦେଇଥିଲେ। ସେପଟେ ସୁବର୍ଣ୍ଣପୁରରେ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ଘେରି ପ୍ରଶ୍ନ ପଚାରିଥିଲେ ଲୋକେ, ମାଟିଆ ପୋଲ ରାସ୍ତା କାମ କାହିଁକି ହୋଇନାହିଁ ବୋଲି ସିଧା ସିଧା ମନ୍ତ୍ରୀଙ୍କୁ ପଚାରିଥିଲେ। ହେଲେ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ପାଖରେ ଏହି ପ୍ରଶ୍ନର କୌଣସି ଉତ୍ତର ନଥିଲା। ମନ୍ତ୍ରୀ କହୁଛନ୍ତି ସେ ପାର୍ଟି କାମରେ ଆସିଥିଲେ, କଥା ଦେଇ କଥା ରଖିନଥିବାରୁ ତାତିଥିଲେ ଜନତା, ଆଉ ମନ୍ତ୍ରୀଙ୍କୁ ତାଙ୍କ ପ୍ରତିଶ୍ରୁତି ଆଉ ଅବହେଳା କଥା ମନେ ପକାଇ ଦେଇଥିଲେ। ବ୍ରହ୍ମଗିରିରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।